ଶୁଣ, ପକ୍କା ଘର ସମସ୍ତେ କଥା ନା ନାଇଁ, ଯୋଉ ଲିଷ୍ଟ ଲିଷ୍ଟ ବାବୁ ଶୁଣ, ଅନ୍ତର୍ଭୁକ୍ତ କରାଗଲା ସେତେବେଳକୁ ଆମର ବିଜୁ ପକ୍କା ଘର ହଉ କି ଇନ୍ଦିରାବାସ ଘର ହଉ କି ଯୋଉ ଜିନିଷ ହଉ କିଏ କରିବେ, ଆମକୁ ଯେତେବେଳେ କି ଭୋଟ ଦେବା ଲିଷ୍ଟ କରାହେଲା ସେତେବେଳେ ସରକାର କରିବ ନା ଆମେ ଯାଇକିରି କରିଥାନ୍ତୁ? ନିଶ୍ଚିତ ଭାବରେ ଠିକ କଥା କହୁଛନ୍ତି, ଲିଷ୍ଟ କରିବ କିଏ, କରିବ ଚିହ୍ନଟ କରିବ କିଏ, ଯେ ଇଏ ଲୋକ ଗରିବ ଇଏ ପକ୍କା ଘର ପାଇବ, ସେ ଲୋକ କରିବ ନା ଗଭର୍ଣ୍ଣମେଣ୍ଟର ମେସିନାରୀ କରିବ, କିଏ କରିବ କହୁନା? ଯୋଉ ସମୟରେ ଏ ଲିଷ୍ଟ ପ୍ରସ୍ତୁତ ହେଇଛି ସେ ସମୟରେ ଆମର ପଞ୍ଚାୟତରେ ଲିଷ୍ଟ ପ୍ରସ୍ତୁତ ହୁଏ, ପଞ୍ଚାୟତ ସରପଞ୍ଚ ପଞ୍ଚାୟତ ସରପଞ୍ଚ ୱାର୍ଡ ମେମ୍ବର ମାନଙ୍କୁ ଡାକିକି ସେ ପଞ୍ଚାୟତର ଲିଷ୍ଟ କରନ୍ତି, ପଞ୍ଚାୟତର ଲିଷ୍ଟ କରନ୍ତି, ଦିଆଯାଏ କୋଉଠି ଟିକେ ରୁହ, ତମେ ରହିଲେ ତ ତମେ ରହିଲେ ଦାୟିତ୍ୱ ହେଲା କାହାର, ହିତାଧିକାରୀ କି ଅଣଧିକାରୀ ଅଧିକାରୀ ଆପଣ ବିଜୁ ଜନତା ଦଳର ସମର୍ଥକ ବୋଲି ଆମେ ହୃଦୟଙ୍ଗମ କରିସାରିଲୁଣି, ଏଥିରେ ସନ୍ଦେହ ନାହିଁ, ଆପଣ ଏତିକି ତ ଆମକୁ ଆଶ୍ୱାସନା ଦେଇପାରିବେ, ଦୀର୍ଘ 25 ବର୍ଷ ଆପଣଙ୍କର ସରକାର ଶାସନ କଲାଣି, ଆଉ କେତେ ବର୍ଷ ଲାଗିବ କୋଲାବରେ ମେଡିକାଲ ପାଇଁ, ଆଉ କେତେ ବର୍ଷ ଲାଗିବ ମାଲଜିଗୁଡ଼ା ଚାମିଆଗୁଡ଼ାର ରାସ୍ତା ହେବା ପାଇଁ, ଆଉ କେତେ ବର୍ଷ ଲାଗିବ ଏ ଗାଁ ଗଡ଼ର ଲୋକକୁ ସ୍ୱଚ୍ଛ ପାଣି ମିଳିବା ପାଇଁ, ତାର ଉତ୍ତର ଦେଇପାରିବେ କି? ଗଞ୍ଜେଇ ପତରରେ ଟାୱାର କାମ ଆରମ୍ଭ ହେଇପାରିଲା କିନ୍ତୁ ଭାଇମାନେ ଶୁଣନ୍ତୁ, ଟାୱାର କାମ ହେଲା ସାଂସଦଙ୍କର କାମ ହେଲା, ଟାୱାର ଯୋଗାଇବା ପାଇଁ ସାଂସଦଙ୍କର କର୍ତ୍ତବ୍ୟ ହେଲା, ସରକାରଙ୍କର ଦାୟିତ୍ୱ ନାହିଁ, ଟାୱାର ଆସୁନି ଅନଲାଇନ୍ ପାଠ ପଢ କଂଗ୍ରେସ ବିଧାୟକ ଦାୟୀ କରନ୍ତି, ତାଙ୍କର ସରକାର ଯୋଉ ଅନଲାଇନ୍ ରେ ପାଠ ପଢା ପିଲାମାନଙ୍କୁ କରିବେ ବୋଲି ଘୋଷଣା କରୁଛନ୍ତି, କେମିତି ଅନଲାଇନ୍ ରେ ପଢିବେ ଜବାବ ଦିଅନ୍ତୁ, ଯଦି ଟାୱାର ନାହିଁ କେମିତି ଜବାବ ଦେବେ କୁହନ୍ତୁ? ଆପଣ ରାଜ୍ୟ ଛାଡିକି ଯେତେବେଳେ କେନ୍ଦ୍ରକୁ ଆକ୍ଷେପ କରୁଛନ୍ତି, ଆପଣ ଗୋଟେ ଜିନିଷ ଶୁଣନ୍ତୁ, ଏଇଟା ନିକଟ ଭବିଷ୍ୟତରେ କୋରାପୁଟ ଜିଲ୍ଲା ପାଇଁ 520 ଟାୱାର ସାଙ୍କ୍ସନ୍ ହେଇଛି, ଯୋଉଟାକି ବହୁତ ଶୀଘ୍ର ଲାଗିବ, ଆଉ ଯୋଉଟାକି କେନ୍ଦ୍ର ସରକାର ଦଉଛନ୍ତି, ଠିକ ଅଛି, କୋରାପୁଟ ଲାଗିବ।